ଏମିତି ଛାଇଁତି ରଖ, ଘରର କେମିତି ଛାଇ ଜାଗାରେ ଗୋଟେ ସାଇଡ଼୍ରେ ରଖିଦେବ ହେଲା। ତିନି ଦିନ ତକ, ତିନି ଦିନ ତକ ଛାଇତି ବାହାରେ ରଖିବ ହେଲା। ତାପରେ ତାକୁ ବ୍ୟବହାର କରିବାର ଅଛି କି ନବୁନ ସେ ବ୍ୟବହାର ନି କରିବ ହେଲା। ତିନି ଦିନ ତକ ବାହାରେ ରଖିବ, ଏମିତି ଇଏ କେମିତି ଜାଗାରେ ଓହ୍ଲେଇ ଦେବ, ଏମିତି ଓହ୍ଲେଇ ଦେବ ତାକେ ଖୋଲା କରିକି ଓହ୍ଲେଇ ଦେବ ହେଲା। ଖୋଲା କରିକି ଓହ୍ଲେଇ ଦେବ, ତାକୁ ତିନି ଦିନ ବାଦ ବ୍ୟବହାର କରିବ ଆସ ବସ ହେଲା। ଧୁଆ ଧୁଇ ନାହିଁ नहीं धुआ धुई बिल्कुल नहीं के मैला नहीं तुमको लगला कि बहुत टिके मैला ଏନ୍ତା ନାଇଁ ଭଲ ଉଷ ପଲେଇ ଯିବା, ଉଷ ପଲେଇ ଯିବା। ଏଥିଲାଗି କାଣା ଦେଇଥା କି ଜବ ତକ ପୁରା ଅଏଲ କିଛି ମଇଲା ନି ହେବାର ତକ, ତମେ ବଏଲା ଯଦି ଲାଗ୍ଲା ତମକୁ ବେଶୀ ମଇଲା ହେଇଗଲା ନା, ବେଲେ ତାକେ ଧୁଇବାର ଅଛି। ଆଉ ବେଲେ ଧୁଇବାର ବି କେନ୍ତା ଅଛି, ସରଫ ଦେଇକିରି ଫୋଚ ଫୋଚ ଯେମିତି କପଡ଼ା କାଶୁ ଏନ୍ତା ନାଇଁ କାଚିଦେବ କଥା କାଚିଲା ବଗେରେ ହେଲା। ଇଟାକି କାଳେ ସରଫରେ ଟିକେ ଖାଲି ବୁଝିବାର ଅଛି, ଆଉ ଖାଲି ଟିକେ ଟିକେ ହାଲକା ହାଲକା ଘଷିକି ହେଲା, ହାଲକା ଟିକେ ବେଲେ ବ୍ରସ ମାରିକିରି ବି କିଛି କରିବା ନାହିଁ, ଖାଲି ଧୋଇକିରି ଫେର ଆଣିକିରି କେତେ କେନ ଖରାଥି ତାକେ ଶୁଖାବ ନାହିଁ। ଖରା ଥି ଶୁଖାବ ନାହିଁ, ତାକେ ଛାଇ ଥି ଶୁଖାବ, ଚିପ୍ବ ବି ନାହିଁ। କପଡ଼ା ଚିପ୍ସୁ ଆମେ ହେନ୍ତା ଚିପ୍ବାର ବି ନିନ, ତାକେ କେନ୍ତା କରବ, ତାକେ ହେନ୍ତି ଧୁଇ ଦେବ, ଏନ୍ତି କପଡ଼ା ଉଲେଇକିରି ହେ ଛାଇ ଥି ଶୁଖେଇ ଦେବ। ଫେର ଶୁଖିଲା ପରେ ହେ ଇଏ କରବ, ତାକେ ଯଦି ହେନ୍ତି କାଚି ଦେବ ବେଲେ ଏଇଟା ରୁଷଟା ପଲେଇ ଯିବା। ଇଟାକେ କମସେ କମ୍ ପଚିଶରୁ ତିରିଶ ଥର ଧୁଇବାର ତ କିଛି ମଇଲା ଇଏ ନି ପଚିଶରୁ ତିରିଶ ଥର, ବେଲେ ତମେ ମଇଲା ହେଲେ ଯାଇକି ଧୁଇବ ପହିଲା କଥା, ଅନ୍କିରି ମଇଲା ହେଲା ବେଲେ କି ଧୁଇବ, ଆଉ ସେ ଧୁଇଲା ବେଲେ ବି ସରଫ ଟିକେ ବୁଝାବ, ଏମିତି ବୁଝିବ ଟିକେ ଖାଲି ହାଲକାଟା ଇଏ କରିକି ଫେର ଇଏ କରିଦେବ, ଆଉ ଫେର ସଫା ପାଣି ଫେର ଶୁଖେଇ ଦେବ। ଚିପାର ବି ନାଇଁ ନ ମଶାରୀକି ଚିପାର ବି ନାଇଁ ନ, ହେନ୍ତି ଧୁଇକିରି ଫେର ଶୁଖେଇ ଦେବ ହେଲା। ଆଉ ଏଥିରେ କେନ୍ତା ଇଥିରେ ଓଡ଼ିଆରେ ଲେଖା ହେଇଛି, ହିନ୍ଦୀ ଥି ଲେଖା ହେଇଛି, ଯାହାକି କେନ୍ତା ବ୍ୟବହାର କଥା ଇନେ ଆମେ ଯେନ୍ତା ବଦଳି ଇଠି ଲେଖା ବି ହେଇଛି, ସେଟା ତମେ ଯଦି କିଏ ପଢ଼ି ଯାଇଛନ୍ ହିନ୍ଦୀରେ ପଢ଼ି ଲେଖା ହେଇଛି ବୋଲ ଓଡ଼ିଆରେ ଲେଖା ପଢ଼ିକିରି ବ୍ୟବହାର କରିବ ହେଲା।